ନମସ୍କାର ଦର୍ଶକ ବନ୍ଧୁ। ଆଜି ନିଶାର ନକଲି ପୋଲିସମାନେ ଚିକିଙ୍କୁ ଆରେଷ୍ଟ କରି ନଉଥିବେ। ହେଲେ ରାମ ପହଞ୍ଚି ଚିକିଙ୍କୁ ନନ୍ଦୁ ବୋଲି ଭାବି ଗୁଳି କରିଦବ ଏବଂ ଚିକିଙ୍କ ଜୀବନ ହେବ ବିପଦରେ। ଆଜି ନିଶାର ସ୍ୱପ୍ନ ପୂରା ହେଇଗଲା। ନିଶା ଗୋଟେ ସାମାନ୍ୟ ମଣିଷ, ହେଲେ ଦେବୀ ମାହା ସହିତ ଟକ୍କର ଦେଇପାରୁଛି। ହଁ ଦର୍ଶକ ବନ୍ଧୁ, ନିଶା ଯାହା କହୁଛି ତାହା କରିକି ଦେଖେଇ ଦଉଛି। ଆଜି ଚିକିଙ୍କୁ ସେଇ ନକଲି ପୋଲିସମାନେ ନଉଥିବା ବେଳେ ଚିକିଂ କାନ୍ଦି କାନ୍ଦି କହିବ, "ପ୍ଲିଜ୍ ମୋତେ ଛାଡ଼ିଦିଅ। ମୁଁ ହେଉଛି ଅଗସ୍ତି ପରିବାରର ବୋହୂ। ମୁଁ ହେଉଛି ଚିକିଂ, ନନ୍ଦୁ ନୁହେଁ।" ହେଲେ ସେମାନେ ଚିକିଙ୍କ କଥା ଶୁଣି ବହୁତ ହସିବେ ଆଉ କହିବେ, "ଆମେମାନେ ପୋଲିସ ହେଇଥିଲେ ତ ତତେ ତତେ ଛାଡ଼ି ଦେଇପାରିଥାନ୍ତୁ। ହେଲେ ଆମେ ତ ନିଶାର ଲୋକ, ଆଉ ତତେ ମରିବା ପାଇଁ ନିଶା ମ୍ୟାଡମ୍ ଆମକୁ ବହୁତ ପଇସା ଦେଇଛନ୍ତି। ତେଣୁ ତତେ ଆମେ ବଞ୍ଚିବାକୁ ଦବନି, ମାରିଦବୁ।" ତାପରେ ସେଇ ନକଲି ଗୁଣ୍ଡାମାନେ ବାଟରେ ଗାଡ଼ି ଅଟକେଇ ଦେଇ ଚିକିନକୁ ହଇରାଣ କରୁଥିବେ। ଠିକ୍ ଏଇ ସମୟରେ ରାମ ପହଞ୍ଚିଯିବ ଆଉ ଗୋଟେ ପିସ୍ତଲ ସେ ଗୁଣ୍ଡଙ୍କ ହାତରୁ ଛଡ଼େଇ ଚିକିଙ୍କୁ ଦେଖେଇ କହିବ, "ମା, ଜେଜେମାଙ୍କ ଜୀବନ ପାଇଁ ତୁ ବ୍ୟସ୍ତା କରୁଥିଲୁ ନା? ତୁ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ତୁ ମରିବା ପାଇଁ ରେଡି ରହ।" ତାପରେ ଚିକିଙ୍କ ପାଟିରେ ପଟି ବନ୍ଧା ଯାଇଥିବାରୁ ସେଇଥିପାଇଁ ଚିକିଙ୍କ କଥା ରାମ ବୁଝିପାରିବନି। ତ ଚିକିଂ କହିବ, "ନା, ଇଂଲିଶ ମିଡିୟମ, ଏ ଭୁଲ ମୋର ନୁହେଁ। ମୁଁ ହେଉଛି ଚିକି।" ତାପରେ ରାମ ଚିକିଙ୍କୁ ଗୁଳି କରିଦେବ ଆଉ ଚିକି ତଳେ ପଡ଼ିଯିବ। ହେଲେ ନିଶା ଏହା ଦେଖି ବହୁତ ଖୁସି ହେଇ କହିବ, "ଆରେ, ଏ ରାମ ତ ମୋ କାମକୁ ଆହୁରି ସହଜ କରିଦେଲା।" ଦର୍ଶକ ବନ୍ଧୁ, ଏବେ ଚିକିଙ୍କ ଜୀବନ ବିପଦରେ। ଏସବୁର ସମାଧାନ ପାଇଁ ଜେଜେମାଙ୍କ ହୋସ୍ ଯଥାଶୀଘ୍ର ଫେରିବା ଦରକାର।